ସବୁ ଦଶହରା ମେଳା ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଆଜି ଯିବା ପୁରା ଦଶହରା ସବୁ ତୋରଣ ଦେଖିକି ଆସିବା। ଆଜି ଆଜିର ନେକ୍ସଟ ବ୍ଲକଟା ପୁରା ତୋରଣ ଉପରେ, ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ପୁଅ ବୁଝିଦେ ଯାତ୍ରା ପାଣି ଭରି ଖାଲି ନ ବସେ ଅନ୍ୟ ଲୋକଙ୍କ ଦ୍ୱାରା ଶିକାର ହୁଅନ୍ତୁ ସେମାନଙ୍କୁ ଅନେକ ପିଲାଙ୍କୁ ହଇରାଣ କରାଯାଉଛି ବିଶ୍ୱ ମାଧ୍ୟମରେ ବିକାଶ ନିୟୋଜନ କରାଯାଉଛି। ସେଥିପାଇଁ ଆଜି ସରକାର ଲୋକମାନଙ୍କୁ ଅନୁରୋଧ କରୁଛୁ ଏସବୁ ଗୋବରରେ ଦେଇଛି ଖାତମା ନା हाँ।
Om Pancasila Nabi Jadian, Om Nikaya Nama, Om Dhamma Nama, Om Jana Nama.